ଏହି ଯୋଜନା ଅଧୀନରେ ଗୋପାଳନ ପାଇଁ ସରକାର ସବସିଡି ପ୍ରଦାନ କରୁଛନ୍ତି। ଯଦି ଆପଣ ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି ତାହେଲେ ଜାଣି ରଖନ୍ତୁ ଏହାର ସମ୍ପୂର୍ଣ୍ଣ ଗାଇଡଲାଇନ, କେଉଁମାନେ ଏବଂ କିପରି ଆବେଦନ କରିପାରିବେ, ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏଥିରେ କେତେ ଟଙ୍କା ଆପଣଙ୍କୁ ସବସିଡି ମିଳିବ, ଡକ୍ୟୁମେଣ୍ଟ କ'ଣ ସବୁ ଆବଶ୍ୟକ, ସିଲେକ୍ସନ ପ୍ରୋସିଡିୟରଟି କେମିତି ରହିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଏହି ଯେଉଁ ପିଡିଏଫ୍ ଟି ଆପଣ ଦେଖୁଛନ୍ତି, ଏହି ପିଡିଏଫ୍ ଟି ହେଉଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ବା ଗୋପାଳନ ଯୋଜନାର ଗାଇଡଲାଇନ। ତେବେ ସରକାରଙ୍କର ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ରାଜ୍ୟରେ ମିଲ୍କ ପ୍ରଡକ୍ସନ ଇମ୍ପ୍ରୁଭ କରିବା ବା କ୍ଷୀର ଉତ୍ପାଦନକୁ ବୃଦ୍ଧି କରିବା। ସେଥିପାଇଁ ସରକାରଙ୍କ ତରଫରୁ ସବସିଡି ପ୍ରଦାନ କରାଯାଉଛି। ଏହାର ଟୋଟାଲ ୟୁନିଟ୍ କଷ୍ଟ ରହିବ 2,30,400 ଟଙ୍କା ଏବଂ ଏହି ୟୁନିଟ୍ରେ ଆପଣ କେବଳ 2ଟି ଗାଈ ହିଁ ରଖିପାରିବେ, 1+1। କୋଉ ପ୍ରଜାତିର ଗାଈ ଆପଣଙ୍କୁ ରଖିବା ପାଇଁ ପଡ଼ିବ ତାହା ବି ଆପଣଙ୍କ ଠାରେ ଦିଆଯାଇଛି। କ୍ରସ୍ ବ୍ରିଡ୍ ଜର୍ସି ବା କ୍ରସ୍ ବ୍ରିଡ୍ ହଲିଷ୍ଟିନ୍ କିମ୍ବା ଗିର୍ ବା ସାହିୱାଲ କାଉସ୍, ଏହି ସବୁ ପ୍ରଜାତି ଭିତରୁ ଯେକୌଣସି 2ଟି ଗାଈ ଆପଣ ରଖିପାରିବେ। ଦେନ୍ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା ଅଲ୍ ଡେରି ଫାର୍ମର୍ସ ହେଭିଂ ଏଟଲିଷ୍ଟ 1 କାଉ ବଟ୍ ନଟ୍ ମୋର୍ ଦେନ୍ 5 କାଉସ୍। ମାନେ ଆପଣଙ୍କର ଯେମିତି ପୂର୍ବରୁ ଏଟଲିଷ୍ଟ ଗୋଟିଏ ଗାଈ ଥିବା ଆବଶ୍ୟକ, କିନ୍ତୁ ଆପଣଙ୍କର 5ରୁ ଅଧିକ ଗାଈ ଥିଲେ ଆପଣ ଏଥିପାଇଁ ଏଲିଜିବଲ୍ ନୁହନ୍ତି। ତେବେ ଏଥିରେ ଜେନେରାଲ, ଏସସି, ଏସଟି, ଏସଏଚଜି, ପିଡବ୍ଲ୍ୟୁଡି, ଓମେନ୍ ଏବଂ ଟ୍ରାନ୍ସଜେଣ୍ଡର ବି ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଏହାଛଡ଼ା ଏଥିପାଇଁ ଆବଶ୍ୟକ ହେଉଥିବା ଡକ୍ୟୁମେଣ୍ଟ ଗୁଡ଼ିକ ହେଲା କପି ଅଫ୍ ଆଧାର କାର୍ଡ, ଲ୍ୟାଣ୍ଡ ରେକର୍ଡ ବା ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍, ଦେନ୍ ଜେନେରାଲ ବ୍ୟତୀତ ଅଦର କ୍ୟାଟେଗୋରୀ ପାଇଁ କାଷ୍ଟ ସାର୍ଟିଫିକେଟ୍, ଟ୍ରାନ୍ସଜେଣ୍ଡରଙ୍କ ପାଇଁ ତାଙ୍କର ସାର୍ଟିଫିକେଟ୍ ଏବଂ ପର୍ସନ ୱିଥ୍ ଡିସେବିଲିଟି ବା ପିଡବ୍ଲ୍ୟୁଡି କ୍ୟାଟେଗୋରୀ ପାଇଁ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍। ତାପରେ ଆସିଲା ସିଲେକ୍ସନ ପ୍ରୋସିଡିୟର ବା ଆପଣଙ୍କୁ କେମିତି ସିଲେକ୍ସନ କରାଯିବ। ପ୍ରଥମେ ତ ଆପଣଙ୍କୁ ଗୋସଗମା ପୋର୍ଟାଲରେ ଅନଲାଇନରେ ଆବେଦନ କରିବା ପାଇଁ ପଡ଼ିବ। ତ ଗୋସଗମା ପୋର୍ଟାଲରେ ଆପ୍ଲାଏ କଲା ପରେ ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟସ ନେଇ ଆପଣଙ୍କ ବ୍ଲକରେ ଥିବା ଭେଟନାରୀ ଅଫିସର ବା ବିଭିଓଙ୍କୁ ନେଇ ଦେବା ପାଇଁ ପଡ଼ିବ। ତ ଏଥିପାଇଁ ଗୋଟିଏ ପରିବାରର କେବଳ ଜଣେ ହିଁ ଆବେଦନ କରିପାରିବେ ଏବଂ 3 ବର୍ଷରେ ଥରେ ହିଁ ଆପଣ ଏଥିପାଇଁ ଆବେଦନ କରିପାରିବେ। ଏହି ଯୋଜନାରେ ଯଦି ଆପଣ କେବଳ ଗାଈ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଗାଈ ଗୁହାଳଟି ଆପଣଙ୍କର ପୂର୍ବରୁ ଅଛି, ତାହେଲେ ଆପଣଙ୍କୁ ସେଥିପାଇଁ ଆଉ ଲ୍ୟାଣ୍ଡ ଡିଟେଲ୍ସ ଦେବା ପାଇଁ ପଡ଼ିବ ନାହିଁ। ଆଉ ଯଦି 2ଟା ପାଇଁ ଆବେଦନ କରୁଛନ୍ତି, ଗାଈ ଗୁହାଳ ସହିତ ଗାଈ, ତାହେଲେ ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଥିରେ ଅଦର କ୍ୟାଟେଗୋରୀ ପାଇଁ 70% ପର୍ଯ୍ୟନ୍ତ ସବସିଡି ମିଳିପାରିବ ଏବଂ ଜେନେରାଲ କ୍ୟାଟେଗୋରୀ ପାଇଁ ମିନିମମ୍ 50%। ଏଥିରେ ଆପ୍ଲାଏ କରି ବ୍ଲକରେ ଡକ୍ୟୁମେଣ୍ଟ ଜମା କଲା ପରେ ଆପଣଙ୍କର ଫିଲ୍ଡ ଭେରିଫିକେସନ କରାଯିବ। ଫିଲ୍ଡ ଭେରିଫିକେସନ ଆପଣଙ୍କର ଏହି ସବୁ ଅଫିସର କରିବେ ବିଭିଓ, ଭିଏସ୍, ଏଭିଏସ୍ ଏବଂ କନସେଣ୍ଟ ଲାଇଭଷ୍ଟକ୍ ଇନ୍ସପେକ୍ଟର। ଫିଲ୍ଡ ଭେରିଫିକେସନ ହେଲା ପରେ ଯଦି ଆପଣ ଏଥିପାଇଁ ଏଲିଜିବଲ୍ ରହିବେ, ତାହେଲେ ଆପଣଙ୍କୁ ଗୋ ହେଡ୍ ଲେଟର ପ୍ରଦାନ କରାଯିବ ଏବଂ ତାପରେ ଯାଇ ଆପଣ ଗାଈ କିଣିପାରିବେ। ତ ଏହି ଗୋ ହେଡ୍ ବା ଆପ୍ରୁଭାଲ ଲେଟର ପାଇବାର 60 ଦିନ ଭିତରେ ଆପଣଙ୍କୁ ଗାଈ କିଣିବା ପାଇଁ ପଡ଼ିବ। ଯଦି 60 ଦିନ ଭିତରେ ଆପଣ ଗାଈ କିଣୁନାହାନ୍ତି, ତାହେଲେ ଆପଣଙ୍କର ଏହି ଗୋ ହେଡ୍ ଲେଟରଟି କ୍ୟାନସେଲ ହୋଇଯିବ। ତ ଯେମିତିକି ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି, ଏଠାରେ ଆପଣ କ୍ରସ୍ ବ୍ରିଡ୍ ଜର୍ସି, କ୍ରସ୍ ବ୍ରିଡ୍ ହଲିଷ୍ଟିନ୍, ଗିର୍ ଏବଂ ସାହିୱାଲ କାଉ ଭିତରୁ ଯେକୌଣସି 2ଟି ପ୍ରଜାତିର ଗାଈ ଆପଣ କିଣିପାରିବେ ଏବଂ ସେହି ଗାଈଗୁଡ଼ିକ ଆପଣଙ୍କୁ ଆଉଟସାଇଡ୍ ଷ୍ଟେଟ୍ ବା ଓଡ଼ିଶା ବାହାରୁ କିଣିବା ପାଇଁ ପଡ଼ିବ। ତ ସେଥିପାଇଁ ଟ୍ରାନ୍ସପୋର୍ଟିଂ ଚାର୍ଜେସ୍ ମଧ୍ୟ ସରକାର ସେହି ଲୋନ୍ ଆମାଉଣ୍ଟ ସହିତ ଦେଉଛନ୍ତି। ତ ଆଉଟସାଇଡ୍ ଷ୍ଟେଟ୍ରୁ ଗାଈ କିଣିଲା ବେଳେ ଆପଣଙ୍କର ଆବଶ୍ୟକ ହେଉଥିବା ସପୋର୍ଟିଂ ଡକ୍ୟୁମେଣ୍ଟ ଗୁଡ଼ିକ ହେଲା କପି ଅଫ୍ ସେଲର୍ସ ଆଧାର କାର୍ଡ, ଯେ ସେଲର ଯାହାଙ୍କ ପାଖରୁ ଗାଈ କିଣୁଛନ୍ତି ତାଙ୍କର ଗୋଟିଏ ଆଧାର କାର୍ଡର ଜେରକ୍ସ କପି। ତ ଯୋଉ ଜାଗାରୁ ଆପଣ ଗାଈ କିଣିବେ ସେଇ ଲୋକେସନରେ ଗୋଟିଏ ଜିଓ ଟ୍ୟାଗ ଫଟୋ ଉଠାଯିବ ଏବଂ ଯୋଉ ଜାଗାକୁ ଆପଣଙ୍କର ଗାଈଟି ପହଞ୍ଚିବ, ଯୋଉ ଜାଗାରେ ଆପଣ ଗାଈଟି ରଖିବେ, ସେଠାରେ ବି ଗୋଟିଏ ଜିଓ ଟ୍ୟାଗ ଫଟୋ ଉଠାଯିବ। ଏଥିସହ କପି ଅଫ୍ ଆନିମାଲ ଟ୍ରାନ୍ସପୋର୍ଟ ପରମିଟ୍, ପରଚେଜ ରିସିଭ୍ଡ ଅଫ୍ ଆନିମାଲ ଟ୍ରାନ୍ସପୋର୍ଟ ପରମିଟ୍ ସହିତ ଆପଣ ସେଇ ଗାଈ କିଣିବାର ଗୋଟିଏ ରସିଦ ମଧ୍ୟ ରଖିବେ। ତ ଏଥିପାଇଁ ଲୋକାଲ ଭେଟନାରୀ ଅଫିସର ଆପଣଙ୍କର ସାହାଯ୍ୟ କରିବେ ଏବଂ ସେଇ ଗାଈର ଯେମିତି ଇନ୍ସୁରାନ୍ସ ଥିବ, ଇନ୍ସୁରାନ୍ସ ଥିବାଟା ମ୍ୟାଣ୍ଡେଟୋରୀ। 2ଟି ଗାଈ ପାଇଁ ଆପଣଙ୍କୁ ସେ ସେମ୍ ପ୍ରୋସେସ କରିବା ପାଇଁ ପଡ଼ିବ। ତ ଆପଣଙ୍କର ସେ ଯୋଉ 2ଟି ଗାଈ କିଣିବେ ଏବଂ ଗୋରୁ ଗୁହାଳ ପାଇଁ ଯୋଉ ପ୍ରୋଜେକ୍ଟ କଷ୍ଟ ଆସିବ ତାହା ଆପଣଙ୍କ ଠାରେ ଦିଆଯାଇଛି। ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଯଦି ଆପଣ ଗାଈ ଗୁହାଳ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 120 ସ୍କୋୟାର ଫିଟ୍ରେ 2ଟି ଗାଈ ପାଇଁ ପର ସ୍କୋୟାର ଫିଟ୍ ଆପଣଙ୍କର 420 ଟଙ୍କା ଲାଗିବ ଏବଂ 120 ସ୍କୋୟାର ଫିଟ୍କୁ ଟୋଟାଲ ଆମାଉଣ୍ଟ ହେଉଛି 50,400। ସେମିତି 2ଟି ଗାଈ ପାଇଁ ଗୋଟିଏ ଗାଈ ପିଛା 90,000 ଟଙ୍କା ହେଲେ 2ଟି ଗାଈକୁ 1,80,000 ଏବଂ ଟୋଟାଲ ଆମାଉଣ୍ଟ ଆପଣଙ୍କର ହେଇଗଲା 2,30,400। ତ ଏଇଟା ତ ଆପଣଙ୍କର ପ୍ରୋଜେକ୍ଟ କଷ୍ଟ ବା ଲୋନ୍ ଆମାଉଣ୍ଟ। ଏବେ ଆସନ୍ତୁ ଦେଖିବା କି ଏଥିରେ ଆପଣଙ୍କୁ କେତେ କ'ଣ ସବସିଡି ମିଳିବ। ତ ଏହି ସବସିଡି ଆମାଉଣ୍ଟ ଆପଣଙ୍କୁ 2ଟି ଫେଜ୍ରେ ମିଳିବ, ଫେଜ୍ 1 ଏବଂ ଫେଜ୍ 2। ତ ଏସସି, ଏସଟି, ଓମେନ୍, ପିଡବ୍ଲ୍ୟୁଡି ଏବଂ ଟ୍ରାନ୍ସଜେଣ୍ଡରଙ୍କ ପାଇଁ 2ଟି ଫେଜ୍କୁ ମିଶାଇ ଦେଲେ ଆପଣଙ୍କର 1,61,280 ଟଙ୍କା ରହିଛି ଟୋଟାଲ ସବସିଡି ଆମାଉଣ୍ଟ। ସେମିତି ଜେନେରାଲ କ୍ୟାଟେଗୋରୀଙ୍କ ପାଇଁ ଯୋଉ ସବସିଡି ଆମାଉଣ୍ଟ ରହିଛି ସେଟା ଆପଣଙ୍କର 2ଟି ଫେଜ୍କୁ ମିଶାଇ ଦେଲେ
1,38,240 टंका। तो ये थिले आपनकर मुख्यमंत्री कामधेनु योजनार गाइडलाइन। जदि आपण माने एथि पई आवेदन करिया पई चाहुचंती ताले आपण गोसगम पोर्टल को विजिट करी एठारे आवेदन करि परिबे। केमिति आवेदन करा जे जदि से टॉपिक रे वीडियो चाहुचंती ताले आपण माने कमेंट करंतु म आपनक पई वीडियो बनै देबी। जदि आपण वीडियो भल लागै ताले आपण वीडियो को लाइक कर दियंतु आपनक सांगन के भितरे